ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଆମର ପବିତ୍ର ଗଣେଶ ଚତୁର୍ଥୀ। ତ ମୁଁ କେମିତି ମୋ ଘରେ ଗଣେଶ ଚତୁର୍ଥୀ କରୁଛି ଆପଣମାନଙ୍କ ସହ ସେୟାର୍ କରିବା ପାଇଁ ଚାହୁଁଛି। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର୍ କରିବେ। ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଏବେ ଆମର କେମିତି କ'ଣ ମୁଁ ଗଣେଶ ପୂଜା କରୁଛି ଆପଣମାନଙ୍କ ସହ ସେୟାର୍ କରୁଛି। ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ ନାଲି କପଡ଼ା ପକାଇ ଦେଉଛି। ନାଲି କପଡ଼ା ଉପରେ ମୁଁ ଗଣେଶଙ୍କୁ ବସାଇବି। ତ ଆପଣ ଚାହିଁଲେ ହଳଦିଆ କପଡ଼ା ବି ପକାଇ ପାରିବେ। ତ ଏଠି ଖାଲି ଠାକୁର ବସାଯାଏନି, ସେଥିପାଇଁ ମୁଁ ହଳଦୀ ଲଗା ଚାଉଳ ଲଗାଇ ଅରୁଆ ଚାଉଳ ପକାଇ ଦେଉଛି। ତା ଉପରେ ମୁଁ ଗଣେଶଙ୍କୁ ବସାଇବି। ତ ମୁଁ ଏଠି ଗଣେଶଙ୍କୁ ବସାଇ ଦେଇଛି। ଗଣେଶଙ୍କୁ ମୁଁ ଆଗରୁ ପଞ୍ଚାମୃତ ଦ୍ୱାରା ଗଣେଶଙ୍କୁ ସ୍ନାନ କରିଦେଇଥିଲି। ତ ଆପଣ ବି ସେମିତି ସେଇଭଳି ଭାବରେ ଫାଷ୍ଟ ସ୍ନାନ କରିଦେବେ, ତା'ପରେ ତାଙ୍କୁ ଭଲ ଭାବରେ ପୋଛିଦେବେ, ତା'ପରେ ଆପଣ ଗଣେଶଙ୍କୁ ପୂଜା ପାଇଁ ବସାଇବେ। ତା'ପରେ ମୁଁ ଏଠି ଗଣେଶଙ୍କୁ ଫୁଲମାଳଟିଏ ଲଗାଇ ଦେଉଛି। ଆପଣ ଚାହିଁଲେ ଖାଲି ଫୁଲ ବି ଲଗାଇ ପାରିବେ। ତ ମୁଁ ଏଠି ଫୁଲ ଦ୍ୱାରା ଠାକୁରଙ୍କୁ ସଜାଇ ଦେଉଛି। ଆପଣଙ୍କ ପାଖରେ ଯେମିତି କିଛି ଡେକୋରେସନ୍ର ଜିନିଷ ଥିବ ଆପଣ ଲଗାଇ ପାରିବେ। ଏଭଳି ଭାବରେ ମୁଁ ଫୁଲ ଦେଇକି ଠାକୁରଙ୍କୁ ସଜାଇ ଦେଉଛି। ଗଣେଶଙ୍କର ଅତି ପ୍ରିୟ ଦୁବ। ତ ମୁଁ ଏଠି ଠାକୁରଙ୍କୁ ଦୁବ ଫୁଲ ରଖିଦେଇଛି, ଆଉ ଦୁବ ଫୁଲ ପାଖରେ କିଛି ବରକୋଳି ପତ୍ର ମଧ୍ୟ ରଖିଦେଇଛି। ତ ଏଠି ମୁଁ ଗଣେଶଙ୍କୁ ଚନ୍ଦନ ଲଗାଇ ଦେଉଛି। ତ ଚନ୍ଦନ ଲଗାଇ ସାରିଲା ପରେ ମୁଁ ସିନ୍ଦୁର ଲଗାଇଦେବି। ସିନ୍ଦୁର ଲଗାଇ ସାରିଲା ପରେ ମୁଁ ଠାକୁରଙ୍କୁ ଟିକିଏ ଚାଉଳ ଲଗାଇଦେବି ସିନ୍ଦୁର ଉପରେ। ଏଇଭଳି ଭାବରେ ମୁଁ ଗଣେଶଙ୍କୁ ଲଗାଇ ଦେଉଛି। ତା'ପରେ ମୁଁ ବଜାରରୁ ଗୋଟେ ମାଳ ଆଣିଥିଲି ଠାକୁରଙ୍କ ପାଇଁ, ସେଇ ମାଳଟା ମୁଁ ଲଗାଇ ଦେଉଛି। ତ ଏଠି ମୁଁ କଳସୀ ବସାଇ ନେବି। ତ ସେଥିପାଇଁ ମୁଁ ଏଠି କିଛି ଚାଉଳ ଦେଇଦେଉଛି, ଚାଉଳ ଉପରେ ମୁଁ କଳସ ବସାଇବି। ଆପଣ ଚାହିଁଲେ ଧାନ ଦେଇକି ବି କଳସ ବସାଇ ପାରିବେ। ତ ମୁଁ କଳସରେ ପାଣି ଦେଇଦେଇଛି, ପାଣି ଉପରେ ମୁଁ ସାତପତ୍ରବାଲା ଆମ୍ବ ପତ୍ର ଦେଇଦେଇଛି, ତା'ପରେ ମୁଁ ପଇଡ଼ ଦେଇଦେଉଛି। ମୁଁ ଏଠି ସିନ୍ଦୁର ଟିକିଏ ଲଗାଇ ଦେଇଛି ପଇଡ଼ରେ, ଆଉ କଳସୀରେ ମଧ୍ୟ ମୁଁ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିଦେଇଛି। ଏଠି ମୁଁ ବର୍ତ୍ତମାନ ଠାକୁରଙ୍କୁ ଭୋଗ ଲଗାଇଦେବି। ତ ମୁଁ ଏଠି ଭୋଗ ଲଗାଇବା ପାଇଁ ନେଇଛି ନଡ଼ିଆ, ଆଉ ଗଣେଶଙ୍କର ଅତି ପ୍ରିୟ କଦଳୀ, ଆଉ କିଛି ଫଳ ମଧ୍ୟ ନେଇଛି। ଆପଣଙ୍କ ପାଖରେ ଯାହା ବି ଫଳ ଥିବ ଆପଣ ନେଇପାରିବେ। ଆଉ ମୁଁ ଗଣେଶଙ୍କର ଅତି ପ୍ରିୟ ଲଡ଼ୁ ଆଉ ରାଶି ଖଜା ଏମିତି ନେଇଛି। ତା'ପରେ ମୁଁ ଏବେ ଆଳତୀ ପାଇଁ ଦୀପ ସଜାଡ଼ି ନେବି। ଦୀପ ଧୂପ ସବୁ ମୁଁ ଲଗାଇ ଦେଉଛି। ଲଗାଇ ସାରିଲା ପରେ ତା'ପରେ ମୁଁ ଠାକୁରଙ୍କୁ ଭୋଗ ଲଗାଇବି।